ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀ ସ୍ତ୍ରୀଙ୍କର କଳି ଆଉ ଘର ଦୁଆରରେ ନାହିଁ, ଦାଣ୍ଡ ଘାଟ ସବୁଆଡ଼େ ଗଲା ପରେ ଶେଷରେ ପହଞ୍ଚିଛି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଛି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। କାରଣ ତାଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଛନ୍ତି, ମୋ ସ୍ୱାମୀଙ୍କ ପାଖରୁ ମୁଁ ମୁକ୍ତି ପାଇବାକୁ ଚାହେଁ। ଏମିତି ଏକ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଯାହା ବହୁତ ଚରମ ସୀମାରେ ପହଞ୍ଚି ଯାଇଛି। କାରଣ ସ୍ୱାମୀଙ୍କ ସହ ପାଟିତୁଣ୍ଡ ହେବାରୁ ଯେଉଁ ସ୍ତ୍ରୀ ଜଣକ ରହିଛି, ସ୍ତ୍ରୀଙ୍କ ନାଁ ରହିଛି କାଳିବାଈ ନାମକ ଜଣେ ମହିଳା, ଶାଶୁଘର ଛାଡ଼ି ବାପ ଘର ଚାଲି ଆସିଥିଲେ। ତାଙ୍କ ସ୍ୱାମୀ ଜ୍ଞାନ ସିଂ ତାଙ୍କୁ ନେବା ପାଇଁ ବାରମ୍ବାର ଶ୍ୱଶୁର ଘରକୁ ଆସୁଥିଲେ, ମାତ୍ର କାଳୀ ଶାଶୁ ଘରକୁ ଯାଉନଥିଲେ। ଏଥିରେ ରାଗିଯାଇ ବା ଉତ୍ତ୍ୟକ୍ତ ହୋଇ ଜ୍ଞାନ ଶ୍ୱଶୁର ଘର ଗାଁରେ ନିଆଁ ଲଗାଇ ଦେଇଥିଲେ, ଫଳରେ ଗ୍ରାମବାସୀଙ୍କର ଅନେକ କ୍ଷତି ଘଟିଛି। ଏହାକୁ ଭରଣା କରିବା ପାଇଁ ବର୍ତ୍ତମାନ କାଳୀଙ୍କ ପିତା ଅମୃତଲାଲଙ୍କୁ କହିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଖିଲ୍ଚିପୁର ଥାନା ଅନ୍ତର୍ଗତ ଦେବଳି ଗାଁ ନିବାସୀ ଅମୃତଲାଲଙ୍କ ଝିଅ କାଳି 4 ବର୍ଷ ତଳେ ହତାଇଖେଡ଼ା ଗାଁର ଜ୍ଞାନ ସିଂଙ୍କୁ ବିବାହ କରିଥିଲେ। ବିବାହ ପରେ ଜ୍ଞାନ ଶ୍ୱଶୁରଘରୁ ଅଧିକ ଯୌତୁକ ଆଣିବା ପାଇଁ କାଳିଙ୍କ ଉପରେ ଚାପ ପକାଉଥିଲେ। ଏହି କଥାକୁ ନେଇ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଦିନେ ଶାଶୁଘର ଛାଡ଼ି ବାପଘରକୁ ଚାଲି ଆସିଥିଲେ କାଳି। ସ୍ତ୍ରୀଙ୍କୁ ନେବା ପାଇଁ ଜ୍ଞାନ ଶ୍ୱଶୁରଘର ଗାଁକୁ ଆସିଥିଲେ। କାଳି ମନା କରିବାରୁ ସେ ରାଗିକି ପୁରା ଗାଁରେ ନିଆଁ ଲଗାଇ ଦେଇଥିଲେ। ଏନେଇ କାଳି ଥାନାରେ ଅଭିଯୋଗ କରିବା ସହ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜଙ୍କୁ ନିଜର ସୁରକ୍ଷା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାରେ। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଖବର, କାରଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଗଲାଣି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ଶିବରାଜଙ୍କୁ ହିଁ ନିଜର ସୁରକ୍ଷା ପାଇଁ ହିଁ ନିବେଦନ କରିଛନ୍ତି କାଳି। କାରଣ ସ୍ୱାମୀଙ୍କ ଅତ୍ୟାଚାର ସେ ସହିପାରିନାହାନ୍ତି, ଅସହ୍ୟ ହେବାରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଯାଇଛି। କାରଣ ବହୁତ ପ୍ରକାର ପ୍ରୋସେସ୍ ଦେଇକି ସେ ଯାଇଥିବେ, କାରଣ ବହୁତ ପ୍ରକାର ଟର୍ଚର୍ ସେ ଅଲରେଡ଼ି ସହି ସାରିଥିବେ, ଶେଷରେ ହିଁ ପଛରେ ପିଛା ଛାଡ଼ୁନାହିଁ ଏ ସ୍ୱାମୀ। ତେଣୁ ଗାଁ ଲୋକଙ୍କୁ ବି ହଇରାଣ କରିସାରିଲାଣି, ସେପଟେ ଗାଁ ଘର ଜାଳି ସାରିଲାଣି, ଯେଉଁଥିପାଇଁ ବର୍ତ୍ତମାନ ତା ବାପକୁ, ଯେଉଁ କାଳୀର ବାପା ଯିଏ ରହିଛି ତାକୁ ଆସିକି ବର୍ତ୍ତମାନ ଘେରୁଛନ୍ତି ଲୋକ, ଯେ ଆମର ଭରଣା ପୋଷଣ କର, ତମ ଜ୍ୱାଇଁ ଏମିତି କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଖରାପ କଥା, ଆ ଭିତରେ କ'ଣ ରହିଛି ତ ଏପର୍ଯ୍ୟନ୍ତ କୌଣସି କଥା ଜଣାପଡ଼ୁନି। କିନ୍ତୁ ଏଇ ଯେଉଁ 2 ଜଣଙ୍କ କଥାକୁ ନେଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହାର ଭୁଲ ରହିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।